आज ଜାଗର ରାତି ଆପଣ ଉପବାସ କରିଥିଲେ ଏବଂ ସଂକଳ୍ପ ନେଇଥିଲେ ସେ ବିଷୟରେ ଆମ ଭକ୍ତମାନଙ୍କୁ କିଛି କହିବେ ଯାହାକି ଆଗାମୀ ଭବିଷ୍ୟତ ପାଇଁ ସେମାନେ କିଛି ଶିଖିବେ କେମିତି କ'ଣ ହୁଏ ତାର ପୂଜାର ପଦ୍ଧତି ଜାଗର ରାତିର ପଦ୍ଧତିଟା ଆପଣ କହିବେ ବିଶ୍ୱ ଜାଗର ରାତିର ଜାଗର କରିବାକୁ ହେଲେ ଜାଗର ରାତିର ସଂକଳ୍ପ ହେବା ପାଇଁ ହେଲେ ଦିନ ସାରା ଉପବାସ ରହି ସଂକଳ୍ପ ହେବାକୁ ପଡ଼େ ଏବଂ ପାଣି ପର୍ଯ୍ୟନ୍ତ ଖାଇବା କଥା ନୁହଁ। ଯାହା ହଉ ସ୍ନାନ ପାଣି ପିଇ ମୁଁ ଅଛି ଏବଂ ସଂକଳ୍ପ ହେଇଛି। ବାବା ସିଦ୍ଧେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏ ଗ୍ରାମବାସୀ ଏବଂ ଗୋପବନ୍ଧୁ ନଗର ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ ସମସ୍ତେ ଶାନ୍ତିରେ ଏବଂ ଆନନ୍ଦରେ ଥାଆନ୍ତୁ ଏତିକି ମୁଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଗୁହାରି କରୁଛି ମଧ୍ୟ। ଠାକୁର ଆମକୁ ସତ୍ ରାସ୍ତା ସତ୍ ବାଟରେ ରଖନ୍ତୁ ଏତିକି କହି ମୁଁ ନା ଆହୁରି କିଛି କଥା ରହିଛି ଆପଣ ଯୋଉ ମହାଦୀପ ଉଠେଇଲେ ଆଜ୍ଞା ମହାଦୀପ ଉଠେଇ ସାରିଲା ପରେ ଆପଣ କେମିତି ଫିଲ୍ ହୁଏ? ଖୁବ୍ ଭଲ ଲାଗେ ଏବଂ ଆନନ୍ଦ ଲାଗେ। ଠାକୁରଙ୍କ ଦୟାରୁ ଠାକୁରଙ୍କ ବାବା ସିଦ୍ଧେଶ୍ୱରଙ୍କ କୃପାରୁ ବହୁତ ଆନନ୍ଦ ଲାଗେ। ସେ ଆନନ୍ଦର କହିଲେ ସରିହେବନି। ଓକେ ଠିକ୍ ଅଛି ଯାହା ହଉ ଆପଣଙ୍କ ପାଖରୁ ବାଇଟ୍ ଶୁଣି ଆମ ଭକ୍ତଗଣ ମଧ୍ୟ ଶାନ୍ତି ନିଶ୍ଚିତ ପାଇବେ। ସିଦ୍ଧେଶ୍ୱରକୁ ଧ୍ୟାନ କରି ଆନନ୍ଦ ଏକବାର ହରି ସିଦ୍ଧେଶ୍ୱରକୁ ଧ୍ୟାନ କରି ହରି ବର୍ତ୍ତମାନ ଆଉ ଏକ ବାଇଟ୍ ନେବା ଆମ ନନା ଯିଏ ମନ୍ଦିର ସେବାୟତ ଅଛନ୍ତି ଆପଣ କହିବେ ମନ୍ଦିର ବିଷୟରେ। ମନ୍ଦିର କେତେ ଦିନ ହେଲା ଆପଣ କେମିତି ପୂଜା କରନ୍ତି? मंदिर विषय मैंने बाबा सिद्धेश्वर मंदिर आज 10-15 वर्ष होगा 15 वर्ष धरिक पूजा कर चलती नीति नियम पूजा चलती कमिटी नीति नियम पूजा कर जागरटा वर्षर बेले जागरटा जी नीति नियम हवा कथा से नीति नियम पूजा पाठ बा यज्ञ भोग्य करी लगे आम महादीप